ଆମେ ହେଉଛୁ ଓଡ଼ିଆ, ଆମର ଭଗବାନ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଏଇଟା ତ ସତ କଥା। ସେ ତ ସ୍ୱୟଂ ବସିଛନ୍ତି ସେଠି ଆମ ପୁରୀରେ। ସେ ତ ଓଡ଼ିଆର ଗର୍ବ ଗୌରବ। ଆଉ ଏଥିପାଇଁ କି କହୁଛି, କିଛି ଦିନ ପୂର୍ବରୁ ଗୋଟେ ଜଣେ ବାପା ତାଙ୍କ ପୁଅକୁ ନେଇକି ଆସିଥିଲେ। ତାଙ୍କ ପୁଅର ଦେହ ଖରାପ ଥିଲା, ତାଙ୍କର ହୋସ୍ ନଥିଲା। ତାପରେ ହୋସ୍ ଆସିଲା, ଆମେ ତ ସେଇଟା ଜାଣିଲେ ସମସ୍ତେ ପରେ ନ୍ୟୁଜ୍ରେ ଦେଖେଇଲା। ଆଜି ତାକୁ ନେଇକି ମୁଁ ଗୋଟେ ମୋର ଗୋଟେ ମାନେ ସ୍ମୃତି କହିଲି ନୁହେଁ, ସେଇଟା କ'ଣ କହିବି, ସେଇଟା ମୁଁ ଆପଣଙ୍କୁ ସେୟାର କରିବାକୁ ଯାଉଛି। ରଥଯାତ୍ରା ତ ଗଲା। ରଥଯାତ୍ରାରେ ମୋର ବହୁତ ଇଚ୍ଛା କି ରଥ ଟାଣିବା ପାଇଁ, କିନ୍ତୁ ସେ ସୌଭାଗ୍ୟ ଭଗବାନ ମୋତେ ଏପର୍ଯ୍ୟନ୍ତ ଦେଇନାହାନ୍ତି। କାରଣ ରଥଯାତ୍ରାରେ ବହୁତ ଭିଡ଼। ଆଉ ମୁଁ ଦର୍ଶନ କରିବାଟା, ଆମେ ରଥଯାତ୍ରା ଦିନ ନ ଯାଇକି ତା ପରଦିନ ଆମେ ଯାଉ ଦର୍ଶନ କରିବା ପାଇଁ କିନା, ଯେଉଁଟାକି ଠାକୁର ଆମର ଦାଣ୍ଡରେ ଥାନ୍ତି, ବଡ଼ ଦାଣ୍ଡରେ ଥାନ୍ତି। ତ ରଥଯାତ୍ରାରେ ମୁଁ ସେଇଠି ହିଁ ଦର୍ଶନ କରି ରଥ ଟାଣିବାର ସୌଭାଗ୍ୟ ଏପର୍ଯ୍ୟନ୍ତ ମୁଁ ପାଇନି। ତ କାରଣ ମୁଁ ରଥରେ ବହୁତ ଲୋକ, ଏମିତି ତ ଦେଖିଥିବେ, ଗୋଟେ ବିଗ୍ ଫେଷ୍ଟିଭାଲ୍, ଲକ୍ଷ ଲକ୍ଷ ଲୋକ, ଆଉ ସେଥିରେ ମୁଁ ପଶିକିନା ଯାଇପାରେନି, ଯେହେତୁ ମୋର ହେଲ୍ଥ ପ୍ରୋବ୍ଲେମ୍ କିଛି, ଯେଉଁଦ୍ୱାରା କି ମୁଁ ଯାଇପାରେନି ରଥଯାତ୍ରା ମାନେ ଭିଡ଼ରେ ପଶିକି। ଆଉ ଏମିତି ବି କହିବାକୁ ଗଲେ ରଥଯାତ୍ରା ଦୌଡ଼ି କେବେ ଟାଣି ପାରିନି ଏଯାଏଁ। ଭଗବାନ କେବେ ଚାହିଁବେ। ମୋର ବହୁତ ଇଚ୍ଛା ଥିଲା କି ଭଗବାନ, ମୁଁ ମନ୍ଦିର ଭିତରେ ଆଗରୁ ଏତେ ଭିଡ଼ ନଥିଲା, କିନ୍ତୁ ଏଇ 2 ବର୍ଷ 3 ବର୍ଷ ହେବ ଏତେ ଭିଡ଼, ମାନେ ଯେମିତିକି ଅଲଗା ଆମର ସୋମବାର ଗଲେ ଯେତେ ଭିଡ଼, ମଙ୍ଗଳବାର ଗଲେ ସେତେ ଭିଡ଼, ସଣ୍ଡେ ଗଲେ ସେତିକି ଭିଡ଼। ମାନେ ଏମିତି କେଉଁ ଦିନ ନାହିଁ କି ମନ୍ଦିର ଫାଙ୍କା, ମାନେ ସବୁବେଳେ ତମେ ଭିଡ଼ ହିଁ ପାଇବ। ତ ସେଥିପାଇଁ କିନା ମୁଁ ମନ୍ଦିର ଭିତରକୁ ଏତେ ଯାଇପାରେନି, ଯେହେତୁ ଭିଡ଼ ଯୋଗୁଁ। ଆଉ ଭଗବାନ ସେଇଟା ଜାଣନ୍ତି, ଜାଣନ୍ତି ନୁହେଁ, ଭଗବାନ ସେଇଟା, ଭଗବାନ ସେ ସବୁ ଜାଣନ୍ତି। ସେ କ'ଣ, ସେ ସବୁ ଜାଣନ୍ତି। ତ ମୁଁ ଗୋଟେ ଥର ଏଇ ରଥଯାତ୍ରାରେ ଯାଇଥିଲି ପୁରୀ। ତା ପରଦିନ ମୁଁ ଚାହିଁଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ଆମେ ଯେଉଁ କଲୁ ଯେଉଁଦିନ, ସେଇଦିନ ମୁଁ କହିଲି କି ଆଜି ଠାକୁର ପଳେଇବେ କାଳେ ଭିତରକୁ, ମୁଁ ଟିକେ ବାହାରେ ଦର୍ଶନ କରିବି। ତ ଆମେ ପୁରା ଜୋରେ, ମାନେ ଆମେ ଆସିଛୁ ଭୁବନେଶ୍ୱର, ପୁରୀ ପହଞ୍ଚିକି ସାଙ୍ଗେ ସାଙ୍ଗେ ଦର୍ଶନ କରିବାକୁ ଗଲୁ। ଯାହା ହଉ, ଠାକୁରଙ୍କର ମାନେ ବାହାରେ ଦର୍ଶନ ହେଇଗଲା। କ'ଣ କହିବି, ଏତେ ଭିଡ଼, ଏତେ ଭିଡ଼, ଏତେ ଭିଡ଼, କହିବାର କଥା ନାହିଁ। କିନ୍ତୁ ସିଏ ତ ଆମ ଧନମଣି। ତ ସେଠୁ ଆସିଲା ପରେ ମୁଁ ଭାବିଲି କି ମୁଁ ଗୁଣ୍ଡିଚା ମନ୍ଦିର ଭିତରେ ଯାଇକି ଦର୍ଶନ କରିବି ତ, ଆଉ ସେଠି ପ୍ରସାଦ ପାଇବି। ତ ମୁଁ କେବେ ଗୁଣ୍ଡିଚା ମନ୍ଦିରରେ ପ୍ରସାଦ କେବେ ଖାଇନି। ତ ଆମେ ତା ପରଦିନ ଭାବିଲୁ ଯିବା ପାଇଁ। ତ ଆପଣଙ୍କୁ କ'ଣ କହିବି, ଏତେ ଭିଡ଼, ଏତେ ଭିଡ଼ ଗୁଣ୍ଡିଚା ମନ୍ଦିରରେ। ସେତେବେଳକୁ 12ଟା ହେଇଥାଏ। ଗୁଣ୍ଡିଚା ମନ୍ଦିରରୁ ବଡ଼ଦାଣ୍ଡ ହେଉଛି 2.5 କିଲୋମିଟର, ଆଉ ସେତିକି ପର୍ଯ୍ୟନ୍ତ ଭିଡ଼, ଲୋକ ଲାଇନ୍ ଲାଗିଛନ୍ତି। ଆଉ ଯେହେତୁ ମୁଁ ତାକୁ ଦେଖିକି ବହୁତ ଡରିଗଲି, ତାପରେ ଭାବିଲି କି ନାଇଁ, ଇଏ ତ ସମସ୍ତେ ଭଗବାନଙ୍କର ଭକ୍ତ, ଭଗବାନ ମୋ ପାଇଁ କ'ଣ କରିବେ? ସେ ବି କ'ଣ କରିବେ? ସମସ୍ତେ ତ ତାଙ୍କର ଭକ୍ତ ନା, ସେ ମୋ ପାଇଁ ସେପାରେଟଲି ଥୋଡ଼ି ନା କିଛି କରିବେ। ମୋ ପାଇଁ କି ସେପାରେଟଲି ସେ କାହିଁ କରିବେ? ସମସ୍ତେ ଭକ୍ତ ଲାଇନ୍ ଲଗେଇ ଖରାରେ ଏତେ ସମୟ ଠିଆ ହେଇଛନ୍ତି। ତ ଇଏ କହିଲେ କି ଚାଲ ପଳେଇବା, ଆମେ ଏତେ ଭିଡ଼ରେ ଠିଆ ହେଇପାରିବାନି, ଏତେ ଲାଇନ୍, 4ଟା ହେଇଯିବ। ତାପରେ ମନ ଦୁଃଖ ହେଲା। ମୁଁ କହିଲି ଛାଡ଼, ଭଗବାନଙ୍କ ଇଚ୍ଛା, ଏତେ ଭକ୍ତ ଅଛନ୍ତି, ଠାକୁର ତାଙ୍କର ମନ ଖୁସି ହେଇଯିବ ଭକ୍ତମାନଙ୍କୁ ଦେଖିକି। ଆଉ ମୁଁ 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 ତ ମୁଁ ବି ତ ସେଥିରୁ ଜଣେ ନା, ତ ଠାକୁରଙ୍କୁ କିଛି ଫରକ ପଡ଼ିବନି। ତ ମୁଁ ଏମିତି ଭାବିକି ଆସିଲି। ଆମେ ଫେରୁଛୁ, ଗୋଟେ ଗଳି ପଡ଼ିଲା। ସେ ମାନେ ଏମିତି ଗୋଟେ ଗଳି ଭିତରକୁ ଜଣେ ସେପଟେ ଗୋଟେ ଜଣେ ନନା ଯାଉଥିଲେ। ଆଉ ଇଏ କ'ଣ କଲେ କି ସେ ନନାଙ୍କ ପଛେ ପଛେ ଗଲେ, କାହିଁ ମୁଁ ଜାଣିନି। କହିଲେ ଆଚ୍ଛା ଆସ ଏପଟେ ଯିବା। ତାପରେ ମୁଁ ତାଙ୍କ ପଛେ ପଛେ ଗଲି। ଆପଣଙ୍କୁ କ'ଣ କହିବି, ସେଠି ପହଞ୍ଚି ସେ ଭିତରକୁ ଗଲା ପରେ ମୁଁ ଯାଇକି ସିଧା ପହଞ୍ଚିଲି ଗୁଣ୍ଡିଚା ମନ୍ଦିର ଭିତରେ। ଆଉ ସ୍ୱୟଂ ଶ୍ରୀ ଜଗନ୍ନାଥଙ୍କ ସାମ୍ନାରେ, ଯିଏକି ବାହୁ ଖୋଲିକି ମୋତେ ଅନେଇଛନ୍ତି ଏଡ଼େ ଆଖିରେ। ମୁଁ କେବେ ସ୍ୱପ୍ନରେ ଭାବିନଥିଲି, କେବେ ଏମିତି କେହି ସ୍ୱପ୍ନରେ ଭାବି ପାରନ୍ତିନି କି ଭଗବାନ କାହା ପାଇଁ କି ଏମିତି ରାସ୍ତା ଖୋଲିଦେବେ। କାରଣ ସେ ଜାଣନ୍ତି ମୋ କଥା, ମୋର ସବୁ ଜିନିଷ ସେ ଜାଣନ୍ତି। ମୋର ସବୁ ଏମିତି କିଛି ଜିନିଷ ନାହିଁ କି ମୁଁ ଜାଣିଛି ଆଉ ସେ ଜାଣିନାହାନ୍ତି, ସେମିତି କିଛି ନାହିଁ। ମୁଁ ତାଙ୍କୁ ଆଙ୍କୁ କହିଲି, ମୁଁ କହିଲି ଦେଖ ନା, ସେ ମୋ ଅପେକ୍ଷାରେ ଥିଲେ। ମୁଁ ତାଙ୍କୁ ଯେତିକି ଦେଖିବାକୁ ଚାହୁଁଥିଲି, ସେ ବି ମୋତେ ଦେଖିବାକୁ ଚାହୁଁଥିଲେ। ସେ କେବେ ବି ଚାହୁଁନଥିଲେ କି ମୁଁ ତାଙ୍କୁ ନ ଦେଖିକି ଯାଏ। ସେ ଜାଣିଛନ୍ତି ମୁଁ ଏତେ ଖରାରେ ଏତେ ଭିଡ଼ରେ ଠିଆ ହେଇପାରିବିନି। ସିଏ ଆଉ ବିଶ୍ୱାସ କରିବେନି, ସେଠି କେହି ଲୋକ ନାହାନ୍ତି, ମୁଁ, ମୋ ହଜବେଣ୍ଡ, ଆଉ ଦୁଇପଟ ସାଇଡ଼୍ରେ ସିକ୍ୟୁରିଟି ପୁରା ଫୁଲ୍। ଆଉ ଲୋକ ଲୋକ ବି ଏଣ୍ଟ୍ରି ହେଇନାହାନ୍ତି ବାହାରୁ। ସିକ୍ୟୁରିଟି ଦୁଇପଟ ସାଇଡ଼୍ରେ, ସିକ୍ୟୁରିଟି ପୁରା ଦୁଇପଟ ସାଇଡ଼୍ରେ ପୁରା ମାନେ ପୁରା ପ୍ରୋଟେକ୍ସନରେ, କେହି ଲୋକ ନାହାନ୍ତି। ନନା ଆଉ ତା ଭିତରେ ଯେଉଁ ତା ଭିତରେ ଦୁଇ ତିନିଟା ଚାରି ଜଣ କିଏ ଲୋକ ଥିଲେ, ସେତିକି। ଆଉ ମୋ ମୋ ଭଗବାନ ମୋତେ ଅନେଇଛନ୍ତି। ଆଉ ମୁଁ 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 ଏମିତି ଦର୍ଶନ ମୁଁ କେବେ କରିନି। ମୁଁ ଯେଉଁ ଭାବିଥିଲି କି ମୁଁ କେବେ ଦର୍ଶନ କରିପାରିବିନି, ଠାକୁର ମୋ ପାଇଁ କି କ'ଣ କରିବେ, ଠାକୁର ତ ଏତେ ଭକ୍ତ ନା, ସେ ମୋ ପାଇଁ କି କ'ଣ କରିବେ? ମୁଁ ଆଜି ସେତେବେଳେ ଜାଣିଲି, ଆଙ୍କୁ ବି କହିଲି, ମୁଁ କହିଲି ଦେଖ, ସେ ମୋ ପାଇଁ କି କ'ଣ କଲେ। ସେ ଜାଣିଛନ୍ତି ସବୁ ଜିନିଷ। କୁହନ୍ତି କି ଆମେ ଠାକୁରଙ୍କୁ ମାନିଲେ ଠାକୁର ସତରେ ଅଛନ୍ତି ନା ନାହିଁ। ଯଦି ଆପଣ ଯଦି ବିଶ୍ୱାସ ନ କରି, ଆକୁ ଶୁଣିକି ଯଦି ଆପଣ ବିଶ୍ୱାସ କରିବେନି କି ମାନେ ଠାକୁର ସତରେ କି ଏଇଟା ଆକ୍ସିଡେଣ୍ଟାଲି, କିଛି ବି ହେଇଥାଇପାରେ, କିନ୍ତୁ ଯିଏ ଅନୁଭବ କରିଛି ସେ ଜାଣିଛି। ଆପଣ ଆଉ ବିଶ୍ୱାସ କରିବେନି, ସେଠି ଜଣେ କହିଲେ କି ଏବେ 2:30। ହଁ, ବାହାରେ ଆମେ ପଚାରିକି ଆସିଲୁ କି କେତେବେଳେ ପ୍ରସାଦ ବାହାରିବ। ଇଏ କହିଲେ, ସେ କହିଲେ କି 2:30 3ଟା ହେଇଯିବ। ମୁଁ କହିଲି ଛାଡ଼, ଆମେ ତ ଖାଇ ବି ପାରିବାନି। ଆଉ ଯେମିତି ଦର୍ଶନ ତ ହେଲାନି, ଆସିଲୁ। ଆପଣ ବିଶ୍ୱାସ କରିବେନି, ଜଗନ୍ନାଥଙ୍କ ଦର୍ଶନ ହେଲା ଆଉ ମୋତେ ମହାପ୍ରସାଦ ବାସ୍ନା ହେଲା। ମୁଁ କହିଲି ଦେଖ, ବାସ୍ନା ହେଲାଣି। ଇଏ କହିଲେ କି ହେ ମନସେ, ମୁଁ କହିଲି କି 2:30 3ଟା ବେଳେ ବାହାରିବ ବୋଲି। ଆଉ ଆପଣ ବିଶ୍ୱାସ କରିବେନି, ସାଙ୍ଗେ ସାଙ୍ଗ ମହାପ୍ରସାଦ ବାହାରିଲା ଆଉ ମୋ ସାମ୍ନାରେ ନେଇକି ଗଲେ। ଆଉ ଗୋଟେ କଥା ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ। ଏତା ଭିତରେ ଲୋକ ସବୁ ଖାଉଥିଲେ, ଜାଗା ହିଁ ନାହିଁ ବସିବା ପାଇଁ। ମୁଁ କହିଲି କେଉଁଠି ବସିବି, କେଉଁଠି ବସିବି, କେଉଁଠି ବସିବି? ଧରିକି ପ୍ରସାଦ ଧରିକି ଠିଆ ହେଇଥିଲୁ ଆମେ। ତ ସେଠି ଜଣେ ବୁଢ଼ା ଜଣେ, ସେ କହିଲେ କି ମା, ଏଠି ଆସିକି ଏଠି କାହିଁ ଠିଆ ହେଇଛ? ସେଠି ଯାଅ, ପୁରା ବଢ଼ିଆ ପରିଷ୍କାର ଜାଗା, ସେଠି ବସିବ। ଆପଣ ବିଶ୍ୱାସ କରିବେନି, ଜାଗା ପୁରା ପରିଷ୍କାର, ଚାରିଆଡ଼େ ଲୋକ, ଗଦା ଗଦା ଲୋକ ତା ଭିତରେ। ଆଉ ସେ ଜାଗାଟା ଯେମିତି ସ୍ପେଶାଲି ମୋ ପାଇଁକି ରିଜର୍ଭ ହେଇକି ଥିଲା। ଆଉ ଆମେ ସେଠି ଖାଇଲୁ। ମାନେ ମୁଁ ଜୀବନର ଏଇଟା ହେଉଛି ବୋଧେ ମୋର ମୋ ଜୀବନର ଅଭୁଲା ମୁହୂର୍ତ୍ତ, ଅଭୁଲା ସମୟ। ମୁଁ ଭଗବାନ ଶ୍ରୀ ଜଗନ୍ନାଥଙ୍କ ମନ ଯେତେ ଯେତେ ସେମିତି ମନ କାହାର ନାହିଁ। ସେ ସବୁ ଜାଣନ୍ତି, ସେ ସବୁ ଜାଣନ୍ତି। ତାଙ୍କ ପାଖରେ ଠିଆ ହେଇଯିବ, ତାଙ୍କ ଆଖିକି ଚାହିଁଦେବ, ଦିଟୋପା ଲୁହ ଗଡ଼େଇ ଦେବ, ସିଏ ତାଙ୍କୁ କିଛି ଦରକାର ନାହିଁ। ତାଙ୍କୁ ସେତିକି ଦରକାର କି ମୋତେ କିଏ ଭଲ ପାଉ, ତାର କଥା, ତା ମନ କଥା ମୋ ପାଖରେ ଆସିକି କହୁ। ସେଇଟା ହେଉଛି ମୋ ଜୀବନର ସବୁଠୁ, ମୁଁ ଭୁଲି ପାରିବିନି, ମୁଁ ଏଇ ମୁହୂର୍ତ୍ତ ଭୁଲି ପାରିବିନି। ମାନେ ଯେଉଁମାନେ ଭଗବାନଙ୍କୁ ସତରେ ବିଶ୍ୱାସ କରନ୍ତି ନା, ସେ ଜାଣନ୍ତି ସେ କ'ଣ, ସେ କ'ଣ କରିପାରନ୍ତି ତାଙ୍କ ପାଇଁକି। ଆଉ ମୁଁ ସେଥିରୁ ଜଣେ। ମୁଁ ସେତିକି ସୌଭାଗ୍ୟ ତାଙ୍କରି ଇଚ୍ଛାରୁ ପାଇଛି। ତାଙ୍କରି ଇଚ୍ଛାରୁ ମୁଁ ତାଙ୍କୁ ଭଲ ପାଉଛି। ତାଙ୍କରି ଇଚ୍ଛାରୁ ସିଏ ମୋତେ ମନେ ପକାଉଛନ୍ତି ବୋଲି ମୁଁ ତାଙ୍କୁ ଭଲ ପାଉଛି। ନହେଲେ ସିଏ କିଏ, ମୁଁ କିଏ? ମୁଁ ତାଙ୍କୁ ଭଲ ପାଇବାର ଯୋଗ୍ୟ କି ନୁହେଁ? ସେ ଯୋଗ୍ୟ ତ ମୁଁ କେବେ ବି ନୁହେଁ। ସିଏ ଚାହିଁଛନ୍ତି ବୋଲି ମୁଁ ତାଙ୍କୁ ଭଲ ପାଉଛି। ସିଏ ଭଲ ପାଉଛନ୍ତି ବୋଲି ମୁଁ ତାଙ୍କୁ ଭଲ ପାଉଛି।